ବହିଟିର ନାମ ରସକଲଳ। ଏହାର ଲେଖକ ହେଉଛନ୍ତି ଭକ୍ତକବି ଦୀନକୃଷ୍ଣ ଦାସ। ଏହାର ସମ୍ପାଦନା କରିଥିଲେ ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀ। ଏହି ବହିଟିର ପ୍ରକାଶକ ହେଉଛନ୍ତି ସତ୍ୟନାରାୟଣ ବୁକ୍ ଷ୍ଟୋର। ଏହାର ପ୍ରଥମ ସଂସ୍କରଣ 2020 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ରସକଲଳ କାବ୍ୟଟି ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ରସକଲଳ କାବ୍ୟଟି ବିଷୟରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ପ୍ରଥମେ ଏହାର ସମ୍ପାଦନା କରିଥିବା ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀଙ୍କ ବିଷୟରେ ଆଲୋଚନା କରିବା। ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀଙ୍କ ଜନ୍ମ ଗଞ୍ଜାମ ଜିଲ୍ଲା ନିମଖଣ୍ଡି ପେଣ୍ଠରେ। ଏକାଧାରାରେ ସେ ଜଣେ ଔପନ୍ୟାସିକ, ଗାଳ୍ପିକ, ସମାଲୋଚକ ଓ ପ୍ରାବନ୍ଧିକ। ତାଙ୍କର ଶତାଧିକ ପ୍ରବନ୍ଧ ଓ ଆଲୋଚନା ଓଡ଼ିଶାର ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ। ବିଷନ ଗୋଧୂଳି, ଭଙ୍ଗାନୀଡ଼ର ପକ୍ଷୀ, ଜୀବନ ପଥ, ପୁଣ୍ୟ ନଦୀତୀରେ, କୋକୁଆ, ଜୀବନ ନଈର ଧାରା ପ୍ରଭୃତି 16 ଉପନ୍ୟାସ, ଝରା ଅତୀତ, ପ୍ରତିଧ୍ୱନି ପ୍ରଭୃତି ଗଳ୍ପ ସଂକଳନ, କବି ସୂର୍ଯ୍ୟ ବଳଦେବ ରଥ କୃତି ଓ କୃତିତ୍ୱ, କବି ଗୋପାଳକୃଷ୍ଣ ସୃଷ୍ଟି ଓ ସୌରଭ, ଉପେନ୍ଦ୍ର ଭଞ୍ଜ ସୃଷ୍ଟି ସମ୍ଭାର, ଅଭିମନ୍ୟୁ ସାମନ୍ତସିଂହାର କାବ୍ୟ ପ୍ରତିଭା, ଭୂମୁସରର ଐତିହ୍ୟ ଓ ସାଂସ୍କୃତିକ ବିଭବ ପ୍ରଭୃତି ସମାଲୋଚନା, ଗଞ୍ଜାମ ଐତିହ୍ୟ ଓ ପରମ୍ପରାର ପୁଣ୍ୟଭୂମି, ଓଡ଼ିଶାର ପର୍ବପର୍ବାଣୀ, ଯାନିଯାତ୍ରା ଓ ଓଷାବ୍ରତ ପ୍ରଭୃତି ଆଲୋଚନା, ବୈଦେଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ରସିକ ହାରାବଳି ପ୍ରଭୃତି ଗ୍ରନ୍ଥର ସମ୍ପାଦନା କାର୍ଯ୍ୟ ତାଙ୍କର ସଫଳ ସୃଷ୍ଟି। 70 ଉର୍ଦ୍ଧ୍ୱ ପୁସ୍ତକର ସେ ସ୍ରଷ୍ଟା। ସାହିତ୍ୟ ସାଧନା କ୍ଷେତ୍ରରେ ଉଲ୍ଲେଖନୀୟ କୃତି ପାଇଁ ସେ ବହୁ ସାରସ୍ୱତ ଅନୁଷ୍ଠାନ ଦ୍ୱାରା ସମ୍ବର୍ଦ୍ଧିତ। ସମ୍ପ୍ରତି ଡକ୍ଟର ପାଣିଗ୍ରାହୀଙ୍କ ଦ୍ୱାରା ସମ୍ପାଦିତ ରସକଲଳ ତାଙ୍କର ଅନ୍ୟାନ୍ୟ ଗ୍ରନ୍ଥ ଭଳି ପାଠକଙ୍କ ନିକଟରେ ଆଦୃତି ଲାଭ କରିବ। ଏହା ଥିଲା ଲେଖକଙ୍କ ବିଷୟରେ କିଛି ଆଲୋଚନା। ଚାଲନ୍ତୁ ଏବେ ଏହି ରସକଲଳ କାବ୍ୟଟି ବିଷୟରେ ଆଲୋଚନା କରିବା। ମଧ୍ୟଯୁଗୀୟ ସାହିତ୍ୟ ଥିଲା ଓଡ଼ିଆ ସାହିତ୍ୟର ସୁବର୍ଣ୍ଣ ଯୁଗ। ଅଜସ୍ର କାବ୍ୟ, କବିତା, ଛାନ୍ଦ, ଚୌପଦୀ, ଚୌତିଶା ପ୍ରକାଶ ପାଇଛି ଏହି ସମୟରେ। ରୀତିଯୁଗର ଏହି କାବିକ ପରମ୍ପରାକୁ ସମୃଦ୍ଧ ଓ ରଧିମନ୍ତ କରିବାରେ ଯେଉଁ କେତେଜଣ କବି ରହିଥିଲେ ସେମାନଙ୍କ ମଧ୍ୟରେ ମହାନ ସ୍ରଷ୍ଟା, ମହତ ତ୍ରୟୀ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର ଓ ଦୀନକୃଷ୍ଣ ଦାସ ଅନ୍ୟତମ। ଉପେନ୍ଦ୍ରଙ୍କ କାବ୍ୟ ସମ୍ଭାର ଅପୂର୍ବ ଶ୍ରୀ ମଣ୍ଡିତ ଅନନ୍ୟ। ଅଭିମନ୍ୟୁଙ୍କ କାବ୍ୟ ପ୍ରତିମା ମହତ ମଣ୍ଡିତ କରିଛି ଓଡ଼ିଆ ସାହିତ୍ୟକୁ। ଏ ଦୁଇ କବିଙ୍କ ସୃଷ୍ଟି ବିଭବ ତୁଳନାରେ ଦୀନକୃଷ୍ଣଙ୍କ ଭକ୍ତି ରସାତ୍ମକ କାବ୍ୟ ରସକଲଳ ସଂଖ୍ୟାତ୍ମକ ଦୃଷ୍ଟିକୋଣରୁ ଏକ ହେଲେ ମଧ୍ୟ ଗୁଣାତ୍ମକ ମୂଲ୍ୟ ଦୃଷ୍ଟିରୁ ଏହାର ଶ୍ରେଷ୍ଠତା ଓ ଅନବଦ୍ୟତାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କବି ରସରେ କବି ଓ ତାଙ୍କର ରସକଲଳ ରୀତିଯୁଗୀୟ କାବ୍ୟ ଜଗତର ଅସାଧାରଣ ସୃଷ୍ଟି। କଲଳେ ପଦ ଲାଳିତ୍ୟ, ପଦର ଲାଳିତ୍ୟ କାବ୍ୟଟିର ଛତ୍ରଛତ୍ରେ ଝଙ୍କୃତ ହୋଇଛି। ଓଡ଼ିଆ ସାହିତ୍ୟରେ ବ୍ୟବହୃତ ମୁଖ୍ୟତଃ 9 ରସ ମଧ୍ୟରୁ ଭକ୍ତିରସ ଅନ୍ୟତମ ପ୍ରଧାନ ରସ। କବି ଉପେନ୍ଦ୍ର, ଅଭିମନ୍ୟୁ ଓ ରୀତିଯୁଗର ଅନ୍ୟ କବିମାନେ ଶୃଙ୍ଗାର ରସକୁ ସେମାନଙ୍କ କାବ୍ୟ କବିତାରେ ପ୍ରାଧାନ୍ୟ ଦେଇଥିବା ବେଳେ କବି ଦୀନକୃଷ୍ଣ ତାଙ୍କ ସୃଷ୍ଟିରେ ଭକ୍ତିରସର କଲଳ ଛାଡ଼ି ଯାଇଛନ୍ତି। ପରମ ପୁରୁଷ ଜଗତଜନ ବନ୍ଧୁ ଭଗବାନ ଶ୍ରୀକୃଷ୍ଣଙ୍କର ଅପୂର୍ବ ଲୀଳାଖେଳା ତାଙ୍କର ଅସାମାନ୍ୟ ମହିମାର ଜୟଗାନ କରିଛନ୍ତି କବି ଉକ୍ତ ଗ୍ରନ୍ଥରେ। କୃଷ୍ଣ କଥା ଶ୍ରବଣ ଓ ଭଜନରେ ମନୁଷ୍ୟ ପାପପଙ୍କରୁ ମୁକ୍ତି ପାଇଥାଏ, ତେଣୁ କବି କହିଛନ୍ତି କୃଷ୍ଣ କଥାରେ ପାପକ୍ଷୟ ଯେତେ ପାପି କରି ନପାରେ ପାପ ତେତେ। କୃଷ୍ଣ ସ୍ୱୟଂ ଭଗବାନ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ରସକଲଳରେ ତାଙ୍କର ଅପାର ମହିମା ବର୍ଣ୍ଣିତ। ଏହାକୁ ଶ୍ରବଣ କଲେ ସାଂସାରିକ ମୋହମାୟାଗ୍ରସ୍ତ ମନୁଷ୍ୟ ଅପୂର୍ବ ଆନନ୍ଦରେ ପୁଲକିତ ହେବ। ରସକଲଳ କବିଙ୍କର ଏକ ରାଧାକୃଷ୍ଣ ଭକ୍ତି ରସାଶ୍ରିତ ପବିତ୍ର ଗ୍ରନ୍ଥ। ଏଥିରେ ମୋଟ 34 ଛାନ୍ଦ ରହିଛି। ରସର କଲଳ ଏଥିରେ ରହିଥିବାରୁ ଗ୍ରନ୍ଥର ନାମକରଣ ଏପରି କରାଯାଇଛି। ଏହାର ବିଷୟବସ୍ତୁ ହେଉଛି ଦୁଷ୍ଟ କଂସର ଅତ୍ୟାଚାରରେ ଅତିଷ୍ଠ ହୋଇ ଦେବଗଣ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିଛନ୍ତି। ଦେବତାମାନଙ୍କ ଆକୁଳ ପ୍ରାର୍ଥନା ଶୁଣି
ସ୍ୱୟଂ ବିଷ୍ଣୁ ଧରାପୃଷ୍ଠରେ ଅବତରଣ କରିଛନ୍ତି ଶ୍ରୀକୃଷ୍ଣ ରୂପରେ। ଆକାଶବାଣୀ ଶୁଣି ଅସୁର କଂସ କୃଷ୍ଣଙ୍କୁ ନିଧନ ପାଇଁ ବିଭିନ୍ନ ଉପାୟ ଚିନ୍ତା କରିଛି। ଶିଶୁ କୃଷ୍ଣ ନିଜର ଅଲୌକିକ ଶକ୍ତି ବଳରେ ପୁତନା ସମେତ ଅନ୍ୟାନ୍ୟ ଅସୁରଙ୍କୁ ନିଧନ କରିଛନ୍ତି। ଲୀଳା ଛଳରେ କାଳିଉଦ୍ଦୋଳନ କରିଛନ୍ତି। ରାସ ଅଭିସାରୀ ଗୋପୀଙ୍କ ସହ କୃଷ୍ଣଙ୍କ ରାସଲୀଳା, ରାଧାକୃଷ୍ଣଙ୍କ କୁଞ୍ଜକେଳି, ମହାରାସ, ଜଳକେଳି ଅତି ସୁନ୍ଦର ଭାବେ କାବ୍ୟଟିରେ ବର୍ଣ୍ଣିତ। ଶୀତ, ବସନ୍ତ, ଗ୍ରୀଷ୍ମ ଋତୁ ପ୍ରଭୃତିର ମନୋରମ ବର୍ଣ୍ଣନା କାବ୍ୟଟିକୁ ସୁଶୋଭିତ କରିଛି। ଶ୍ରୀରାଧାଙ୍କ ଗର୍ଭମୋଚନ, କୁବୁଜା ସଙ୍ଗେ ବିହାର, ଉଦ୍ଧବ ଗୋପୀ ସମ୍ବାଦ, ବିରହ ବିଧୁର ଗୋପୀ ଓ ଉଦ୍ଧବଙ୍କ ଉକ୍ତି ପ୍ରତ୍ୟୁକ୍ତି ଏଥିରେ ମନଜ୍ଞ ଶୈଳୀରେ ପରିପ୍ରକାଶ ଲାଭ କରିଛି। ରାମକୃଷ୍ଣଙ୍କ ବିନାଶ ପାଇଁ କଂସ ତାର ଉଦ୍ୟମ ଜାରି ରଖିଥାଏ। ଯାତ୍ରା ଦେଖିବା ପାଇଁ ଦୁଇ ଭାଇଙ୍କୁ ମଥୁରା କଟକକୁ ଡକାଇଛି। କୃଷ୍ଣଙ୍କ ମଥୁରା ଯିବା ଶୁଣି ଗୋପୀମାନେ ଆକୁଳରେ ବିଳାପ କରିଛନ୍ତି। କୃଷ୍ଣଙ୍କ ହସ୍ତରେ ପରିଶେଷରେ କଂସର ବିନାଶ ଘଟିଛି। ମୋଟ ଉପରେ ଶ୍ରୀକୃଷ୍ଣଙ୍କ ଜନ୍ମଠାରୁ କଂସବଧ ଓ କୃଷ୍ଣ ବାଲ୍ୟଲୀଳା, ରାସ, ମହାରାସ ପ୍ରଭୃତି ରସକଳର ସାମଗ୍ରିକ ବିଷୟବସ୍ତୁ। ଏହା ଥିଲା ରସକଳର କାବ୍ୟ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି ତେବେ ଆମ ୱେବସାଇଟ୍ odishasub.com କୁ ଭିଜିଟ୍ କରନ୍ତୁ। ଥ୍ୟାଙ୍କ ୟୁ।